ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଲାଉରେ ବହୁତ ସିମ୍ପଲ୍ ଆଉ ଇଜି ରେସିପି ଗୋଟେ ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଲାଉ ତରକାରୀ। ସଭା ପ୍ରଥମେ ଦେଖନ୍ତୁ, ମୁଁ ଏଠି କିଛି ପରିବା କାଟିକି ରଖିଛି। ଏଠି ଅଧ କେଜିଏ ଲାଉକୁ ମୁଁ କାଟିକି ରଖିଛି। ଆପଣ ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ରଖିବେ। ଦେଖନ୍ତୁ, ଏତିକି ଏମିତି କାଟିକି ରଖିବେ। ଆଉ ଅଧ କେଜି ଲାଉ ସାଙ୍ଗରେ ମୁଁ ଦୁଇଟା ଆଳୁକୁ ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଲାଉ ତରକାରୀକୁ ଛୁଙ୍କ ଦେବା ଲାଗି ଏଠି ମୁଁ କିଛି ପଞ୍ଚଫୁଟଣ ଆଉ ତିନିରୁ ଚାରିଟା ଛୋଟ ଛୋଟ ଲଙ୍କା ରଖିଛି, ଶୁଖିଲା ଲଙ୍କା। ମୁଁ ଏଠି ସାତରୁ ଆଠ ପାଖୁଡ଼ା ରସୁଣକୁ ଦର ଛେଚା କରିକି ରଖିଛି। ଏଠି ଅଳ୍ପ କିଛି ଧଣିଆ ପତ୍ରକୁ ଭଲ ଭାବରେ ଧୋଇ ତାକୁ ଛୋଟ ଛୋଟ କାଟି, ଚୁନା କରି କାଟି ରଖିଛି। ଆପଣମାନେ ଦେଖିକି ଭାବୁଥିବେ ନା, ଏତେ କମ୍ ସାମଗ୍ରୀରେ କ'ଣ ବନିବ? ଚାଲନ୍ତୁ ଆମେ ଆରମ୍ଭ କରିବା। ସଭା ପ୍ରଥମେ ଆମେ ଗୋଟେ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ କରିବା। ତା ଦେହରେ ଅଳ୍ପ କିଛି ସୋରିଷ ତେଲ ଦେବା। ତା ଦେହ ପରେ ଆମେ ଯେଉଁ ପରିବା କାଟିକି ରଖିଛନ୍ତି, ଲାଉ ଆଉ ଆଳୁକୁ, ସବୁ ସେ ଗରମ କଡ଼େଇରେ ପକାଇବା। ପକାଇକି ତାକୁ ଟିକେ ଭଲକିନା ଗୋଳେଇ ଦେବା। ଭଲକିନା ଗୋଳେଇ ସାରିଲା ପରେ ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ଟିକେ ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ଆମେ ତାକୁ ଭଲକିନା ମିକ୍ସ କରିଦେବା ଆଉ ତାକୁ ଢାଙ୍କିକି 5ରୁ 7 ମିନିଟ୍ ରଖିଦେବା। 5ରୁ 7 ମିନିଟ୍ ପରେ ଖୋଲିକି ଦେଖିବା ଢାଙ୍କୁଣୀ କି ଆମ ପରିବାଟା କେତେ ସିଝିଛି। ଏବେ ଆମର ପରିବା ଦର ସିଝା ହେଇଗଲାଣି। ଆପଣ ଯଦି ଚାହିଁବେ, ଏକୁ ପ୍ରେସର୍ କୁକର୍ରେ ବି ସିଝେଇ ପାରିବେ, ଦୁଇରୁ ତିନିଟା ସିଟି ଦେଇପାରିବେ। ଯେହେତୁ ମୋତେ କଡ଼େଇରେ ସିଝେଇଲେ ତା'ର ଟେଷ୍ଟଟା ଭଲ ଲାଗେ, ସେଥିଲାଗି ମୁଁ କଡ଼େଇରେ ସିଝଉଛି। ଆଉ ଅଳ୍ପ ଟିକେ ସିଝିବା ଲାଗି ପୁଣି 3ରୁ 4 ମିନିଟ୍ ଢାଙ୍କିକି ରଖିଦେବା। ଏବେ ଆପଣ ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ ପରିବା ଆମର ପୁରା ସିଝିଗଲାଣି। ଏବେ ତାକୁ ଅଲଗା ଗୋଟେ ଜାଗାକୁ କାଢ଼ିଦେବା। କାଢ଼ି ସାରିକି କଡ଼େଇରେ ପୁଣି ଗରମ କରିବାକୁ ଛାଡ଼ିବା। ତାପରେ 2 ଚାମଚ ସୋରିଷ ତେଲ କଡ଼େଇରେ ନେବା। ତାପରେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା, ଯେଉଁ ଛୁଙ୍କ ଲାଗି ଆମେ ରଖିଥିଲେ, ପକାଇ ତାକୁ ଟିକେ ଭାଜିଦେବା। ତାପରେ ଆମେ ଯେଉଁ ରସୁଣକୁ ଦର ଛେଚା କରିକି ରଖିଥିଲେ, ତାକୁ ପକାଇ ଆମେ ଟିକେ ଭାଜିଦେବା। ରସୁଣ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ଆସିଲାଣି, ସୁନ୍ଦର ବି ଦେଖା ହେଉଛି। ଆପଣମାନେ ଚାହିଁଲେ ଏଠି କିଛି ଟମାଟର ବି କାଟିକି ପକାଇ ପାରନ୍ତି, କିନ୍ତୁ ମୁଁ ଏଠି ଆଜି ଟମାଟର ୟୁଜ୍ କରିନାହିଁ। ତାପରେ ଏବେ କ'ଣ କରିବା? ଆମର ଯେଉଁ ସିଝିକି ଥିଲା ଲାଉ ଆଉ ଆଳୁ ସିଝାଟାକୁ ଆମେ ଏ ଛୁଙ୍କରେ ପୁରା ଢାଳିଦେବା। ଢାଳି ଦେଇ ତାକୁ ମିକ୍ସ କରିଦେବା ଭଲ ଭାବରେ, ତାକି ସେଇ ଯେଉଁ ରସୁଣ ଆଉ ଧନିଆ ପତ୍ରର ସ୍ମେଲଟା ପୁରା ପଶିଯାଉ। ତାପରେ ଆମେ କିଛି ସମୟ ଲାଗି ଢାଙ୍କି ଦେବା। ଆପଣମାନେ ସଦାବେଳେ ମନେ ରଖିଥିବେ, ଯେତେବେଳେ ଆପଣ ଛୁଙ୍କ ଦେବେ, ଛୁଙ୍କଟା ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଢାଙ୍କି ଦେବେ, ନହେଲେ ସେ ଛୁଙ୍କର ସ୍ମେଲଟା ତରକାରୀରେ ଏତେ ଭଲ ଭାବରେ ମିକ୍ସ ହୁଏନି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ତାପରେ କ'ଣ କରିବା? ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡକୁ ତରକାରୀରେ ପକାଇବା। ଯଦି ଆପଣ ଚାହାନ୍ତି ଜିରା ଲଙ୍କା ଗୁଣ୍ଡ ସ୍କିପ୍ କରିବାକୁ, କରିପାରନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ ଜିରା ଲଙ୍କା ଗୁଣ୍ଡ ଦେଲେ, ସେଥିଲାଗି ମୁଁ ଟିକେ ପକାଏ। ଆଉ ଯେଉଁ ଧନିଆ ପତ୍ର ଟିକେ କଟା ରହିଯାଇଥିଲା, ଆମେ ତାକୁ କ'ଣ କରିବା? ଏବେ ପକାଇକି ଭଲ ଭାବରେ ତରକାରୀରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖା ହେଲାଣି ଆଉ ଆମର ଲାଉ ତରକାରୀ ବି ରେଡ଼ି ହେଇଗଲାଣି। ଆପଣମାନେ ଦେଖୁଥିବେ କି କେତେ କମ୍ ସାମଗ୍ରୀରେ କେତେ ଟେଷ୍ଟି ଆଉ ହେଲ୍ଦି ରେସିପି ଆମର ରେଡ଼ି ହେଇଗଲା। ଆପଣମାନେ ଏକୁ ଚାହିଁଲେ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଇଜି ଆଉ ଟେଷ୍ଟି ରେସିପି ଆଣିଦେବି ଆପଣମାନଙ୍କ ଲାଗି। ନମସ୍କାର, ଜୟ ଜଗନ୍ନାଥ।